ମଦନ ଖବରକୁ ସ୍ୱାଗତ କରୁଛି, ମୁଁ ରଶ୍ମିତା। ଏବେ ମୁଖ୍ୟ ଖବର। ଆସନ୍ତାକାଲି ଜମିବ ବିଜେପି ହେଭିୱାର୍ଡଙ୍କ ସମାଗମ, ସୁନ୍ଦରଗଡ଼ରେ ମୋଦି, ବ୍ରହ୍ମପୁରରେ ଯୋଗୀ। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ରବି ମଲ୍ଲିକ। ସଡ଼କ ଦୁର୍ଘଟଣାରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସମେତ 2 ମୃତ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ଚୌଦ୍ୱାରରେ ଗୋଷ୍ଠୀ ସଂଘର୍ଷ, ଦୁର୍ବୃତ୍ତଙ୍କ ମାଡ଼ରେ ଥାନା ଅଧିକାରୀ ଆହତ, ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଆସନ୍ତାକାଲି ଜମିବ ବିଜେପି ହେଭିୱାର୍ଡଙ୍କ ସମାଗମ। ପ୍ରଚାର ମଇଦାନରେ ସବୁ ରାଜନୈତିକ ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ବିଜେପି ଧୂଆଁଧାର ପ୍ରଚାର କରୁଥିବା ବେଳେ ବିଜେଡି ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ବ୍ରହ୍ମପୁର ଗସ୍ତ କରିବେ। ଦିନ 2ଟାରେ ବିବେକ ବିହାରଠାରେ ସଭାସ୍ଥଳରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ସେହିପରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ସୁନ୍ଦରଗଡ଼ରେ ଏକ ଜନସଭାକୁ ସମ୍ବୋଧିତ କରିବେ। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ରବି ମଲ୍ଲିକ। ସାଧାରଣ ନିର୍ବାଚନ ପାଖେଇ ଆସୁଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବାକି ରହିଛି ଆଉ ହାତ ଗଣତି କେଇଟା ଦିନ। ଏହା ପୂର୍ବରୁ ସବୁ ରାଜନୈତିକ ଦଳରେ ଟିକେଟ୍ ବଣ୍ଟନ ଓ ନେତାଙ୍କ ମିଶ୍ରଣ ପର୍ବ ଜାରି ରହିଛି। ନିକଟରେ ଅନେକ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦଳୀୟ ଅସନ୍ତୋଷକୁ ନେଇ ବିଜେଡି ଛାଡ଼ିଥିବା ବେଳେ ଆଜି କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହାସହ ସେ ଯୋଜନା ବୋର୍ଡ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବିଜେଡି ଛାଡ଼ିବା ପାଇଁ ପୂର୍ବତନ ବିଧାୟକ ରବି ମଲ୍ଲିକ ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଦଳୀୟ ଅସନ୍ତୋଷ କାରଣରୁ ସେ ବିଜେଡି ଛାଡ଼ିଥିବା ଉଲ୍ଲେଖ କରିଛନ୍ତି। ତାଙ୍କ ପ୍ରତି ଅବିଚାର ହୋଇଥିବା ରବି ମଲ୍ଲିକ ସୂଚନା ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସମେତ 2 ମୃତ। ସୋନପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବଲାଙ୍ଗୀର ଜିଲ୍ଲାର ବଙ୍ଗମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାଷ୍ଟ୍ରପତି ବେହେରା ଓ ତାଙ୍କର ଜଣେ ସହଯୋଗୀ। ରାଷ୍ଟ୍ରପତି ବେହେରା କଣ୍ଟାବାଞ୍ଜିଠାରୁ ଭୁବନେଶ୍ୱର ଏକ କାର୍ରେ ଆସୁଥିବା ବେଳେ ବଲାଙ୍ଗୀର ଓ ସୋନପୁର ମଝିରେ ଥିବା ସିଆଲଜୁରିଠାରେ ଏକ ହାଇୱେରେ ଧକ୍କା ଦେଇଥିଲା। ରାଷ୍ଟ୍ରପତି ବେହେରାଙ୍କ ସହିତ ଅନ୍ୟ ଜଣେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଏବେ ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ପଠାଇଛି। ଚୌଦ୍ୱାରରେ ଗୋଷ୍ଠୀ ସଂଘର୍ଷ। କଟକ ଚୌଦ୍ୱାରରେ 2 ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଛି। ଉତ୍ତେଜନାକୁ ରୋକିବାକୁ ସେହି ସ୍ଥାନରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗାଁରେ ଯାତ୍ରା ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ 2 ଗୋଷ୍ଠୀ ମଧ୍ୟରେ ଠେଲାପେଲା ଓ ମାଡ଼ପିଟ୍ ହୋଇଥିଲା। ସେମାନଙ୍କୁ ଅଟକାଇବାରୁ ଦୁର୍ବୃତ୍ତଙ୍କ ମାଡ଼ରେ ଚୌଦ୍ୱାର ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଯାଇଥିବା ଜଣାପଡ଼ିଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉକ୍ତ ସ୍ଥାନକୁ ଶୃଙ୍ଖଳିତ ପରିଚାଳନା ପାଇଁ ସେହି ସ୍ଥାନରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ପାଟନା ଥାନା ବିର୍ଲା ଛକରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଧାରୁଆସ୍ତ୍ରରେ ଆକ୍ରମଣ କରି କେହି ହତ୍ୟା କରିଥିବା ସନ୍ଦେହରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କ ନାମ ବିଭୀଷଣ ନାୟକ ଏବଂ ତାଙ୍କ ଘର ଜୁମେଇ ଗାଁରେ ବୋଲି ଜଣାପଡ଼ିଛି। ପାଟଣା ଥାନା ବିର୍ଲା ଛକ ନିକଟରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯୁବକଙ୍କ ଦେହରେ କ୍ଷତଚିହ୍ନ ଥିବାରୁ ତାଙ୍କୁ କେହି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ନିମନ୍ତେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।